ମାଙ୍କୁ କୁଆଡେ ଯାଉଛୁ? ମନ୍ଦିରକୁ। କାହିଁକି ଲୋ? ଆଜି ମୋର ପରୀକ୍ଷା ପରା ହେ ସେଥିପାଇଁ ଠାକୁର ପାଖକୁ ଯାଉଛି। ଯଦି ତୋର ପରୀକ୍ଷା ତୁ ମନ୍ଦିରକୁ କାହିଁ ଆସୁଛୁ? ପରୀକ୍ଷା ସେଣ୍ଟର କୁ ଯାଉନୁ? ତମେ ବୁଝୁନ ଠାକୁରଙ୍କୁ ପାସ୍ କରିବା ପାଇଁ ମୁଁ କହିବାକୁ ଆଇଛି ହେ। ଓହୋ ତୁ ଯଦି ସେଇ କଥା ଠାକୁରଙ୍କୁ କହିବାକୁ ଆସିଛୁ ଟିକେ ଫଳମୂଳ ନେଇକି ଆସିଥିଲେ ହେଇନଥାନ୍ତା? ଓହୋ ତମେ କେତେ ଲେଟରେ ବୁଝୁଛ ହେ। ମୁଁ ଠାକୁରଙ୍କୁ କହିବି ପରା ହେ ତମେ ମତେ ଆସିଲେ ବାଦ ଦେଇ ଚାଲ ଫଳକୁ ଆଶା କରନି। କି ଟ୍ୟାଲେଣ୍ଟେଡ ପିଲା। ମୁଁ ଆସିଛି ଭଲ ଲେଟ୍ ହେଲାଣି। ହଉ ଯା ଯା ଠାକୁରଙ୍କୁ ଟିକେ ଭଲସେ ଦର୍ଶନ କରିକି ଆଇବୁ ଯା।